ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଅମ୍ଲାନ। ମୁଁ ମୋ ଚ୍ୟାନେଲ୍ ଅମ୍ଲାନ ଫ୍ୟାକ୍ଟ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଇତିହାସ ବିଷୟରେ ଜାଣିବା, ଯାହାକୁ ନା ଆପଣ କେବେ ଶୁଣିଛନ୍ତି, ନା ଏହାକୁ କେବେ ଦେଖିଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ସେହି ଇତିହାସ ପୃଷ୍ଠାର 75 ବର୍ଷ ତଳର ଏମିତି ଏକ ଇତିହାସ ବିଷୟରେ କହିବି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସିଙ୍ଗୋଲ, ଯାହା ନାଁ ଆପଣ କେବେ ଶୁଣିନଥିବେ କି ଏହାକୁ ଦେଖିନଥିବେ, ଯାହାକୁ ମେ ମାସ 28, 2023ରେ ଦେଖିବାକୁ ମିଳିଥିଲା ଆମ ଦେଶ ଭାରତର ସଂସଦ ଭବନର ଉଦ୍ଘାଟନରେ। ଚାଲନ୍ତୁ, ଆମେ ଏବେ ସେହି ସିଙ୍ଗୋଲ ବିଷୟରେ ଶୁଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏମିତି ନୂଆ ନୂଆ ଷ୍ଟୋରି ଆଉ ଫ୍ୟାକ୍ଟ ଭିଡ଼ିଓ ଦେଖିପାରିବେ। ସିଙ୍ଗୋଲ କେଉଁଠୁ ଆସିଲା ଆଉ ଏହା କେଉଁଠି ଥିଲା? ଶାସନ ହସ୍ତାନ୍ତରଣର ପ୍ରତୀକ ସିଙ୍ଗୋଲ ଏବଂ ଏବେ ଭାରତରେ ନୂତନ ସଂସଦ ଭବନରେ ରହିବ ସିଙ୍ଗୋଲ। ନ୍ୟାୟ ଓ ସୁଶାସନର ପ୍ରତୀକ ସିଙ୍ଗୋଲକୁ ମିଳିବ ସମ୍ମାନ। 1947 ମସିହାରେ ବ୍ରିଟିଶ ସରକାରଙ୍କ ଠାରୁ ଶାସନ ହସ୍ତାନ୍ତରର ପ୍ରତୀକ ସିଙ୍ଗୋଲ ଏବେ ନୂତନ ସଂସଦ ଭବନରେ ରହିବ। ଏହି ସିଙ୍ଗୋଲକୁ ସ୍ୱାଧୀନତା ପରେ ଭୁଲି ଯାଇଥିଲେ ଲୋକେ। ସ୍ୱାଧୀନତା ପରେ ଅଳ୍ପ କିଛି ଲୋକ ଏହି ସିଙ୍ଗୋଲ ବିଷୟରେ ଜାଣିଥିଲେ। ତେବେ ଏହି ସିଙ୍ଗୋଲ 75 ବର୍ଷ ହେଲା କେଉଁଠି ଥିଲା ଆଉ କାହା ପାଖରେ ଥିଲା? କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟ ଏହା ବିଷୟରେ ହଠାତ୍ କେମିତି ଜାଣିଲା? ଏହା ପୂର୍ବରୁ ସିଙ୍ଗୋଲ ଇତିହାସ ମଧ୍ୟ ଜାଣିବା ଦରକାର। ଭାରତରେ ସିଙ୍ଗଲର ଇତିହାସ ଅନେକ ହଜାର ବର୍ଷ ପୁରୁଣା। ଭାରତର ଚୋଳ ରାଜବଂଶରୁ ଆରମ୍ଭ ହୁଏ ଏହାର ଯାତ୍ରା। କୁହାଯାଏ, ଚୋଳ ସାମ୍ରାଜ୍ୟ ସମୟରେ ବିବର୍ତ୍ତମାନ ରାଜା ଶାସନର ଶକ୍ତି ହସ୍ତାନ୍ତରଣର ପ୍ରତୀକ ରୂପେ ନିଜ ଉତ୍ତରାଧିକାରୀଙ୍କୁ ସିଙ୍ଗଲ ରାଜଦଣ୍ଡ ଦେଉଥିଲେ। ସିଙ୍ଗଲ ରାଜଦଣ୍ଡକୁ ନିରପେକ୍ଷ ଏବଂ ନ୍ୟାୟପ୍ରିୟ ଶାସନର ପ୍ରତୀକ ବୋଲି ଧରାଯାଏ। ଆଧୁନିକ ଇତିହାସରେ ଭାରତର ସ୍ୱାଧୀନତା ସହ ମଧ୍ୟ ସିଙ୍ଗଲ ଜଡ଼ିତ। ସ୍ୱାଧୀନତା ପୂର୍ବରୁ ଦେଶର ଶେଷ ଭାଇସରାୟ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଶାସନର ହସ୍ତାନ୍ତର ପାଇଁ କାଗଜ ପ୍ରକ୍ରିୟା ପୂରା କରିଥିଲେ। ତେବେ ହସ୍ତାନ୍ତରଣର ପ୍ରକ୍ରିୟା କ'ଣ ରହିବ, ଏହାକୁ ନେଇ ଆଲୋଚନା କରାଗଲା। ଭାରତର ସଂସ୍କୃତି ଏବଂ ଇତିହାସର ଜ୍ଞାନୀ ଶ୍ରୀ ରାଜଗୋପାଳଚାରୀଙ୍କ ପାଖରେ ଏହି ପ୍ରସଙ୍ଗ ରଖାଗଲା। ରାଜାଜୀଙ୍କର ପରାମର୍ଶରେ ଏହି ସିଙ୍ଗଲକୁ ଶାସନ ହସ୍ତାନ୍ତରଣର ପ୍ରତୀକ କରାଗଲା। ଆଉ ଭାରତର ସ୍ୱାଧୀନତା ପରେ ଇତିହାସ ପୃଷ୍ଠାରେ ଲୁଚି ଯାଇଥିଲା ସିଙ୍ଗଲ। 2021 ମସିହାରେ ସିଙ୍ଗଲ ବିଷୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହିଁ ପହଞ୍ଚିଥିଲା। ପ୍ରସିଦ୍ଧ ନୃତ୍ୟଶିଳ୍ପୀ ପଦ୍ମା ସୁବ୍ରମଣ୍ୟମ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଚିଠିରେ ଉଲ୍ଲେଖ ଥିଲା ସିଙ୍ଗଲର ମହତ୍ତ୍ୱ। ସେଥିପାଇଁ ସେ ମଧ୍ୟ ଏକ ତାମିଲ ମାଗାଜିନ୍କୁ ଉଲ୍ଲେଖ କରିଥିଲେ। 1947 ଅଗଷ୍ଟ 14ରେ ଶାସନ ହସ୍ତାନ୍ତରଣର ପ୍ରତୀକ ରୂପେ ଜବାହରଲାଲ ନେହେରୁ ସିଙ୍ଗଲକୁ ସ୍ୱୀକାର କରିଥିଲେ। ପଦ୍ମାଙ୍କ ଚିଠିକୁ ଗମ୍ଭୀରତାର ସହ ନେଇଥିଲା ପିଏମ୍ଓ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଥିଲା। ଆଉ ଏହାକୁ ଖୋଜି ବାହାର କରିବାକୁ ନିଜେ ମୋଦି ନିର୍ଦ୍ଦେଶ ଦେଇଥିଲେ। ନ୍ୟାସନାଲ ସେଣ୍ଟର ଫର୍ ଆର୍ଟସ ସହଯୋଗରେ ଏହି ସିଙ୍ଗଲକୁ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏଥିରେ ସେମାନେ ବିଫଳ ହୋଇଥିଲେ। ଶେଷରେ ସେହି ସମୟର ଖବରକାଗଜକୁ ଖୋଜାଗଲା ଆଉ ଜଣାପଡ଼ିଲା, ତାମିଲନାଡୁର ବଙ୍ଗାର ପରିବାର ତିଆରି କରିଥିଲେ ଏହି ସିଙ୍ଗଲ। ଆଉ ଏହି ଟିମ୍ ବଙ୍ଗାର ପରିବାର ସହ ଯୋଗାଯୋଗ କରିଥିଲେ। ଆଉ ପରିବାର ଲୋକ ମଧ୍ୟ ମାନିଥିଲେ, ଏହାକୁ ତାଙ୍କ ବଂଶଜ ତିଆରି କରିଥିଲେ ବୋଲି। କିନ୍ତୁ ଏହା ଏବେ କେଉଁଠାରେ ଅଛି ଆଉ କାହା ପାଖରେ ଅଛି, ଆମେ ଜାଣିନାହୁଁ ବୋଲି କହିଥିଲେ। ଆଉ ଏହି ସିଙ୍ଗଲକୁ ଦେଶର ସବୁ ମ୍ୟୁଜିୟମ୍ ଖୋଜାଗଲା, କିନ୍ତୁ ଏହାର ସନ୍ଧାନ ମିଳିନଥିଲା। ଶେଷରେ ଆଲାହାବାଦର ଆନନ୍ଦ ଭବନରୁ ମିଳିଥିଲା ସିଙ୍ଗଲ। ଆଉ ଏହାକୁ ମେ 28ରେ 2023 ନୂତନ ସଂସଦ ଭବନରେ ସ୍ଥାନ ମିଳିଥିଲା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ ବନ୍ଧୁମାନେ।